বন্ধুগণ জীবনরে কোণশি বিছা মারন্তু না কারণ বিছা দিয়ে ভবিষ্যতের সূচনা তেবে এই ভিডিও মাধ্যমে আমি আজ জাঁয়া বিছা দেখা শুভ না অশুভ সে ভিডিও কাইকর সহ যদি আপনারা আমল্যন্ত সবসক্রাইব করে নাহলে এবে সবসক্রাইব করে তেবে আস্তু জাণবা বন্ধুগণ বিছা দেখা মানে আমি সঙ্গে সঙ্গে তাকে জীবনর মারিদে চেষ্টা করে থাকে কিনা বিছা প্রত্যমর অধিক ভয় রই ଆମେ ଭାବିଥାଉ କି ବିଛା କାମୁଡ଼ି ଦେବା ଦ୍ୱାରା ଆମକୁ ଅଧିକ ଯନ୍ତ୍ରଣା ହୋଇପାରେ ଅବଶ୍ୟ ଏହା ସତ୍ୟ ଯେ ବିଛା କାମୁଡ଼ିଲେ ବହୁତ ଯନ୍ତ୍ରଣା ହୋଇଥାଏ ବିଛା ସାଧାରଣତଃ ଅନେକ ପ୍ରକାରର ସେଗୁଡ଼ିକ ହେଉଛନ୍ତି ନାଲି ବିଛା କଳା ବିଛା ଏବଂ କେତେକ ଛୋଟ ଛୋଟ ବିଛା କିନ୍ତୁ ଯଦି ଆପଣ କେବେ କୌଣସି ବିଛା ଦେଖନ୍ତି ତେବେ ତାଙ୍କୁ ମାରନ୍ତୁ ନାହିଁ କାହିଁକିନା ବିଛା ତା ଜୀବନ କାଳରେ ମାତ୍ର ଥରୁଟିଏ ଛୁଆ ଜନ୍ମ କରିଥାଏ ଆପଣ ଯଦି କୌଣସି ବିଛାକୁ ମାରିଦେଉଛନ୍ତି ତେବେ ଆପଣ ତାହାର ବଂଶ ବୁଡ଼ାଇ ଦେଉଛନ୍ତି ଏହା କୌଣସି ବଡ଼ ପାପଠାରୁ ମଧ୍ୟ କମ୍ ନୁହେଁ ତେଣୁ ବିଛାକୁ ନ ମାରି କୌଣସି ଏକ ଅଜଣା ଜାଗାରେ ଛାଡ଼ି ଦିଅନ୍ତୁ ବିଛାକୁ ନେଇ ଆମ ମନରେ ଅନେକ ନକରାତ୍ମକ ଭାବନା ରହିଅଛି ତେବେ ଆସନ୍ତୁ ଜାଣି ରଖିବା ବିଛା ଶୁଭ ନା ଅଶୁଭ ଯଦି ଆପଣ କେଉଁ କାମରେ ବାହାରିଛନ୍ତି ଏବଂ ବିଛା ଦେଖନ୍ତି ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ এবং আপনার কার্য সিদ্ধ হয়ে থাকে ঘরে যদি বিছা দেখা তে আপনার কোণশ এক কাজ আগামী সাতদিন মধ্যে নিশ্চয় পূরণ হব যদি আপনার কুড়ি গুরুবার দিন ঘরে বিছা আসবার দেখ তো তেমন জা নিতা আপনার পূজার সন্তুষ্ট অ এবং বহি আপনাদের গৃহক আসবাই যাচ্ছেন কি যদি কলা কঙ্কড়া বিছা দুই রুতি তিনোটি ধাড়ি বাঁধি করে ঘরে চালু থার দেখবে ତେବେ ଏହା ଅଶୁଭ ଅଟେ ଏହା ଧନହାନି ହେବାର ପୂର୍ବ ସୂଚନା ଦେଇଥାଏ ଯଦି ବିଜୁଳି ବା ଘଡ଼ଘଡ଼ି ମାରିବା ସମୟରେ ଆପଣଙ୍କ ଗୃହରେ କୌଣସି କଙ୍କଡ଼ା ବିଛା ଖସି ପଡ଼ିବାର ଦେଖନ୍ତି ତେବେ ବୁଝିଯାଆନ୍ତୁ ଯେ କୌଣସି ବଡ଼ ଅସୁବିଧା ହୋଇପାରେ ତେଣୁ ସଙ୍ଗେ ସଙ୍ଗେ ସେହି ବିଛା ଉପରେ ହଳଦୀ ପାଣି ପକାଇ ଦିଅନ୍ତୁ ଏପରି କରିବା ଦ୍ୱାରା ସମସ୍ତ ବାଧାବିଘ୍ନ ବହୁତ ମାତ୍ରାରେ କମିଯାଇଥାଏ ତେବେ ବନ୍ଧୁ କ'ଣ ଆଶା କରୁଛୁ ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିନିଅନ୍ତୁ ଧନ୍ୟବାଦ